ଆଜିର ଅନୁଚିନ୍ତା ପ୍ରତ୍ୟେକ କାଉ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆପଣମାନଙ୍କର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ଯଦି ଆପଣଙ୍କ ଘରୁ କୌଣସି ବାହାର ସ୍ଥାନକୁ ଯାଉଥାନ୍ତି, ରାସ୍ତାରେ ଯଦି ଟଙ୍କା ପାଇଲେ ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କ କାର୍ଯ୍ୟ ଯଦି ଅସଫଳ ହେଉଥିବ ଶୀଘ୍ର ସଫଳ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହେବାର ଓ ଆତ୍ମା ଶୁଦ୍ଧି ହେବାର ସଂକେତ ମିଳିଥାଏ। ସକାଳୁ ଉଠିବା ପରେ ସ୍ନାନ ଶୌଚ କରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆରେ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଖାଇବା ଥାଳିକୁ ଗୋଟିଏ ହାତରେ ଧରିବା ଉଚିତ ନୁହେଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁଦିନ ପ୍ରେତମାନେ ବାସ କରନ୍ତି। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅଖୁଆ କଥାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବାକୁ କେବେ ବି ସଂକୋଚ କରିବା ଉଚିତ ନୁହେଁ। ଖାସ କରି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ନିଶ୍ଚିନ୍ତ ଗୁରୁଜନଙ୍କ ଆଶୀର୍ବାଦ ନେବା ଉଚିତ। ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ମିଳିବ। ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ପଇସା ରଖିବା ସ୍ଥାନରେ ବେଲପତ୍ର ରଖିବା ଦ୍ୱାରା ଲାଭପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଅଶୁଭ ହେବା ସହିତ ରୋଗ ଏବଂ ଦାରିଦ୍ର୍ୟତା ଦେଖାଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଶୋଇବା ସମୟରେ କେବେ ବି ଶୋଇବା ଘର ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଖରାପ ସ୍ୱପ୍ନ ଆସିଥାଏ। ଲୁଣ ଏବଂ ଲଙ୍କା କେବେ ବି କୌଣସି ଲୋକଙ୍କୁ ହାତରେ ବଢ଼େଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମଙ୍ଗଳକାରୀ ହୋଇଥାଏ।